ପ୍ରେମିକାକୁ ଭିଡିଓ କଲ୍ କରି ଫାଶୀରେ ଝୁଲୁଛି ପ୍ରେମିକ। ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଏହି ସ୍କ୍ରିନଶଟ୍। ଲୁଗା ସୋରୁମର କର୍ମଚାରୀଙ୍କ ଆତ୍ମହତ୍ୟା। ମୃତକଙ୍କ ମୋବାଇଲ ଜବତ କରିଛି ପୋଲିସ। ପ୍ରେମକୁ ନେଇ ଆତ୍ମହତ୍ୟା, ଏହା ଯେପରି ଦିନକୁ ଦିନ ବଢ଼ିବାରେ ଲାଗିଛି। କୋଉଠି ପ୍ରେମିକାର ଧୋକା ପାଇଁ ପ୍ରେମିକ ଝୁଲୁଛି ତ କୋଉଠି ପ୍ରେମିକାକୁ ଭିଡିଓ କଲ୍ କରି ପ୍ରେମିକ ଝୁଲୁଛି। ମହାମାରୀ ଭଳି ବଢ଼ି ଚାଲିଛି ପ୍ରେମଜନିତ ଆତ୍ମହତ୍ୟା ମାମଲା। ସୋମବାର ଦୁଇ ଦୁଇଟି ସ୍ଥାନରୁ ଆସିଛି ଏଭଳି ହୃଦୟ ବିଦାରକ ମାମଲା, ଯୋଉଠି ପ୍ରେମ ପାଇଁ ଫାଶୀରେ ଝୁଲି ପଡ଼ିଛନ୍ତି ଦୁଇ ପ୍ରେମିକ। ପୁରୀ ଜିଲ୍ଲା କାକଟପୁର ଚନ୍ଦନ ବଜାର ସ୍ଥିତ ଏକ ଲୁଗା ସୋରୁମର ଉପର ଘରେ ରୁହନ୍ତି ପ୍ରତ୍ୟୟ, ଯାହାଙ୍କ ଘର ଜଗତସିଂହପୁର ଅଞ୍ଚଳରେ। ହଠାତ୍ ସୋମବାର ଦିନ ତାଙ୍କ ମୃତଦେହ ଏକ ଫ୍ୟାନରେ ଝୁଲନ୍ତା ଅବସ୍ଥାରେ ଠାବ ହୋଇଛି। ତେବେ ପ୍ରତ୍ୟୟ ସେହି ଘରେ ତଳେ ଥିବା ଏକ ଲୁଗା ସୋରୁମରେ କର୍ମଚାରୀ ଭାବେ କାମ କରୁଥିଲେ। ଆତ୍ମହତ୍ୟା ବେଳେ ନିଜ ପ୍ରେମିକାଙ୍କୁ ପ୍ରତ୍ୟୟଙ୍କ ଲାଇଭ୍ ଭିଡିଓ କଲ୍ର ସ୍କ୍ରିନଶଟ୍ ଏବେ ଭାଇରାଲ ହେବାରେ ଲାଗିଛି। ଆମେ ଆସିଥିଲୁ ଯେ ଆମ ପିଲା ସୁଇଟ୍ସ ଦୋକାନ ଥିଲା, ସେମାନେ ଭାଇ କାମ କରୁଥିଲା। ଆଉ ଆଜି ଦିନ 8ଟା ବେଳେ ତାଙ୍କ ଦୋକାନର ଜଣେ କର୍ମଚାରୀ ଫୋନ୍ କରି କହିଲେ ଯେ ପ୍ରତ୍ୟୟ ଏମିତି ଆଟେମ୍ପ୍ଟ ନେଇଛି। ଆଉ ଆମେ କହିଲୁ ତମେ କେମିତି ଜାଣିଲ? ନା ଆମକୁ ସେ ହ୍ୱାଟ୍ସଆପ୍ରେ ଛାଡ଼ିଥିଲା। ତ ଆମେ ସେଇଠୁ ସମସ୍ତେ ସେ ସାଙ୍ଗ ହେଇକି ଆସିଲୁ। ଆସିଲା ପରେ ଏଠି 11ଟାରେ ପହଞ୍ଚିଲୁ। 11ଟା ବେଳେ I ସାର୍ଙ୍କୁ ଭେଟିଲୁ ଆଉ ଏଫଆଇଆର୍ ଦେଲୁ। I sir କହିଲେ ଯେ ଆମେ ଆଉ ଖୋଲିପାରିବୁ ନାହିଁ। ଆମେ କହିଲୁ ସାର୍ ପିଲା ଅଛି ବଞ୍ଚିଛି କି ମିଶା ଖାଇ ଶୋଇଛି କି କ'ଣ ହେଇଛି, ଆପଣ ଟିକେ ଖୋଲିକି ଆଗ ଦେଖନ୍ତୁ, ତାପରେ ଆପଣ ଯାହା କାର୍ଯ୍ୟକାରୀ କରିବେ। ନା ନାଇଁ ଆମେ ସେମିତି ଖୋଲିପାରିବୁ ନାହିଁ, ମାଜିଷ୍ଟ୍ରେଟ୍ ଆଉ ଫରେନ୍ସିକ୍ ଟିମ୍ ନ ଆଇଲେ ଆମେ ଖୋଲିପାରିବୁ ନାହିଁ। ତ ସକାଳ 11ଟା 5:30 5ଟା ବେଳେ ଆସିକି ଖୋଲା ହେଲା। ଆଉ ଆମେ ଯାହା ଦେଖିଲୁ ଯେ ପିଲାର ଗୋଡ଼ ତଳେ ଲାଗିଛି, ଖଟ ଉପରେ ଟୁଲ୍ ଫୁଲ୍ କିଛି ନାହିଁ। ତେଣୁ ମୋ କହିବା କଥା ତାଙ୍କର ଦୋକାନର ପ୍ରପର CCTV ଦେଖାଯାଉ, ତାର ମୋବାଇଲର ଫୋନ୍ ସବୁ ଯାଞ୍ଚ କରିକି ଯେମିତି ତଦନ୍ତ ହେବା କଥା ତଦନ୍ତ କରାଯାଉ। ଅପରାହ୍ନରେ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁରୀ ଆଡିସନାଲ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରିବା ସହ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ତେବେ ଆତ୍ମହତ୍ୟା ବେଳେ ପ୍ରେମିକାକୁ ଲାଇଭ୍ ଭିଡିଓ କରିବା ଘଟଣାରେ ପୁଲିସ ତଦନ୍ତ କରିବା ସହ ପ୍ରତ୍ୟୟଙ୍କ ମୋବାଇଲକୁ ପୁଲିସ ଜବତ କରିଥିବା କହିଛନ୍ତି ଏସ୍ପି। ଘଟଣାଟା ଯାହା ବର୍ତ୍ତମାନ ଜଣାପଡ଼ୁଛି ତାକୁ ତ ପୋଷ୍ଟମର୍ଟମ ନ କଲେ ଜଣାପଡ଼ିବନି। ଆତ୍ମହତ୍ୟା କଲାବେଳେ, ସୁଇସାଇଡ୍ କଲାବେଳେ ସେ ହ୍ୟାଙ୍ଗିଂ ଅବସ୍ଥାରେ ଅଛି। ତାକୁ ଇନକ୍ୱେଷ୍ଟ ପ୍ରପରଲି ମାଜିଷ୍ଟ୍ରେଟ୍ ଏବଂ ତା ଘର ଲୋକଙ୍କ ଉପସ୍ଥିତିରେ କରାହେଉଛି। ସେ ପୁଅର ଘର ଜଗତସିଂହପୁର ଜିଲ୍ଲାରେ। ସେ ଏଇ ଗାର୍ମେଣ୍ଟ ଦୋକାନରେ କାମ କରୁଥିଲା। କେଉଁ କାରଣରୁ ଏଇଭଳିଆ ହେଇଛି, କେମିତି ହେଇଛି, କ'ଣ ହେଇଛି, ସେଇଟାକୁ ଡିଟେଲ ଇନକ୍ୱାରି କଲା ପରେ ହିଁ ଜଣାପଡ଼ିବ। ସେଇଟାକୁ ତଦନ୍ତ ପରିସରଭୁକ୍ତ କରାଯାଉଛି। ସେ ଜିନିଷ ଗୁଡ଼ା ତଦନ୍ତ ପରେ ହିଁ ଆମେ ସତ୍ୟାସତ୍ୟଟା ଜଣାପଡ଼ିବ କ'ଣ ହେଇଛି। ତେବେ ପ୍ରକୃତରେ ଘଟଣା କ'ଣ ଘଟିଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ରହସ୍ୟ ଘେର ରହିଛି। କିନ୍ତୁ ପ୍ରେମ ପାଇଁ ଏଭଳି ଆତ୍ମହତ୍ୟା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।